କିନ୍ତୁ ସେ ଆପଣମାନଙ୍କ ସାଙ୍ଗରେ ମିଶି ଜଣେ ହେଇଛନ୍ତି ଏବଂ ଆପଣମାନଙ୍କ ସାଙ୍ଗରେ ମିଶି ସେଇ ଭାଷା କହୁଛନ୍ତି, କିଛି ଭୁଲି ନାହାନ୍ତି। ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେବି ପଶ୍ଚିମବଙ୍ଗରୁ ଆସିଥିବା ଶିକ୍ଷକ ମହୋଦୟଙ୍କୁ, ଯିଏକି ଆପଣମାନଙ୍କ ଆକର୍ଷଣରେ ଏଠି ଆସି ପହଞ୍ଚିଛନ୍ତି। ରଘୁନାଥ ମୁର୍ମୁଙ୍କୁ ସମ୍ମାନ ଦେବା ଆମେ ଅଲଚିକି ଭାଷାର ଶତବାର୍ଷିକ ପାଳନ କରିବା। ଆପଣ ଆମକୁ ସମର୍ଥନ କରନ୍ତୁ ଏବଂ ଆମେ ଚାହୁଁଛୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୋଟେ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟରେ ସ୍ଥାପିତ ହେବ। ବୋଧେ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଏବଂ ଭାଷାର ପ୍ରଚାର ପ୍ରସାର ପାଇଁ ଆମେ ସାନ୍ତାଳୀ ପାଠ୍ୟକ୍ରମ ଆରମ୍ଭ କରିଛୁ। ମଞ୍ଚରେ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଯେତିକି ହେଇପାରିବ ମୋ ଦ୍ୱାରା ସେତିକି କରିବା ପାଇଁ ଚେଷ୍ଟା କରିବି ଏବଂ ଯଦି ସମୟ କୁଳେଇବେ ତାହେଲେ ନିଶ୍ଚିତ ଭାବରେ ଆମେ ସାନ୍ତାଳୀ ଡିଗ୍ରୀ ବି ଖୋଲିବୁ ସେଠି ଏବଂ ସେ ବିଷୟରେ ସରକାରଙ୍କୁ ଜଣାଇ ସାରିଛି। ଦୁଇଟା କଲେଜ ବି ମୁଁ ବାଛି ସାରିଛି, ନୀଳଗିରି କଲେଜ, ନୀଳଗିରି ଓମେନ୍ସ କଲେଜ, ଯେଉଁଠି ପ୍ରଥମେ ଆମେ ଆରମ୍ଭ କରିବା ଡିଗ୍ରୀ ଲେଭେଲରେ ସାନ୍ତାଳୀ ପଢ଼େଇବା ଏବଂ ବିଶ୍ୱବିଦ୍ୟାଳୟରେ ସାନ୍ତାଳୀରେ ପିଜି କରାଇବା ପାଇଁ ଉଦ୍ୟମ କରିବା। ଖାଲି ଗୋଟେ ବ୍ୟତିକ୍ରମ, ସେଟା ହେଲା ଆପଣମାନେ ସମସ୍ତେ ଯାହା କହିପାରିବେ ମୁଁ କହିପାରିବି। କିନ୍ତୁ ଆଜି ଗୋଟେ ଭଲ କଥା ହେଲା, ଗୋଟେ ସହଜ ସାନ୍ତାଳୀ ଶିକ୍ଷା ମତେ ମିଳିଗଲା ମୁର୍ମୁ ପବ୍ଲିକେସନ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ଆରଥରକୁ ଆସିବି ତାହେଲେ ଅନ୍ତତଃ 4 ଧାଡ଼ି ସାନ୍ତାଳୀରେ କହିବି, ଏଥିରେ ସନ୍ଦେହ ନାହିଁ। ଭାଷା ସେତେବେଳେ ମରିଯାଏ ଯେତେବେଳେ ତାର ଲିପି ନଥାଏ। କିନ୍ତୁ ଆପଣମାନେ ସମସ୍ତେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦରକାର ଏବଂ ଧନ୍ୟବାଦ। से जो अलचिकी भाषा आमको देइचंती, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ନତମସ୍ତକ ହେବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆମେ କୃତଜ୍ଞତା ବି ଜଣାଇବା। ଏ ଭାଷା ଲିଭିବନି, ଏ ଭାଷା ମରିବନି। ତାର କାରଣ ହେଲା ଭାଷାରେ ଲିପି ଆରମ୍ଭ ହେଇଯାଇଛି, ଏ ଭାଷାରେ ପାଠପଢ଼ା ଆରମ୍ଭ ହେଇଛି, ଏ ଭାଷାରେ ଉଚ୍ଚ ଶିକ୍ଷା ପାଇଁ ବି ବ୍ୟବସ୍ଥା ହେଇଯାଇଛି। ଏ ଭାଷା ଏତେ ସହଜରେ ମରିବନି। ଆପଣମାନଙ୍କର ଯେଉଁ ସାମୂହିକ ଉଦ୍ୟମ ଦେଖିଲି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମାନେ ମୋ ସାଙ୍ଗରେ ମଞ୍ଚରେ ଅଛନ୍ତି ଆଉ ଦକ୍ଷିଣ ବାବୁଙ୍କ ଯେଉଁ ଉଦ୍ୟମ ଦେଖିଲି, ସେଥିରେ ଏ ଭାଷା ମରିବାର ସମ୍ଭାବନା ହିଁ ନାହିଁ। ଏତିକି ଅନ୍ତତଃ ମୁଁ କହିବି। ତା କାରଣ ହେଲା ଏ ଲିପିଟା ଖାଲି ବାହାରିଛି ତା ନୁହଁ, ଏ ଲିପି ଜରିଆରେ ଆପଣମାନେ ସାଧାରଣଙ୍କ ପାଖରେ ପହଞ୍ଚି ସାରିଲେ। ଖାଲି ଅନୁରୋଧ ରହିବ, ଯେତେ ଉପରକୁ ପଢ଼ନ୍ତୁ, ଯେଉଁ ଭାଷା ବି ପଢ଼ନ୍ତୁ, କିନ୍ତୁ ମାତୃଭାଷାକୁ ଛାଡ଼ନ୍ତୁ ନାହିଁ। ଆମ ସମସ୍ତଙ୍କର ମାତୃଭାଷା ପ୍ରତି ସମ୍ମାନ ରହିବା ଦରକାର। ସମ୍ମାନ ସେତେବେଳେ ରହିବ ଯେତେବେଳେ ମାତୃଭାଷାରେ ଆମେ କଥାବାର୍ତ୍ତା କରିବା, ଯେତେବେଳେ ମାତୃଭାଷାରେ ଆମେ ଲେଖାଲେଖି କରିବା, ଯେତେବେଳେ ମାତୃଭାଷାରେ ଆମେ ଶିକ୍ଷା ଲାଭ କରିବା। ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ଖାଲି ଏଇଠି ଯେଉଁ 5-7 ଜଣ ବସିଛନ୍ତି ସେମାନେ କଲେ ହବ ନାହିଁ, କି ଦକ୍ଷିଣ ବାବୁ କଲେ ହବ ନାହିଁ। ସେମାନେ 40 ଜଣଙ୍କ ଯାଏ ପହଞ୍ଚିବେ, 400 ଜଣଙ୍କ ଆଗରେ ପହଞ୍ଚିବେ। କିନ୍ତୁ 4 ଲକ୍ଷ ପହଞ୍ଚିବାକୁ ହେଲେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର। ମୋର ଅନୁରୋଧ ରହିବ, ଆପଣମାନେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ତାକୁ ଅଧାରେ ଛାଡ଼ିବେନି। ବଂଶାନୁକ୍ରମିକ ଭାବରେ କେମିତି ଏ ଭାଷା ପିଲା ପଢ଼ିବେ, ପିଲା ଜାଣିବେ, ପିଲା କହିବେ, ନିଜ ନିଜ ଭିତରେ କଥାବାର୍ତ୍ତା କରିବେ, ସେତେବେଳେ ଏ ଭାଷା ନିଶ୍ଚିତ ଭାବରେ ପିଢ଼ି ପରେ ପିଢ଼ି ଆଗକୁ ବଢ଼ିବ। ମୁଁ ଆଜି ବହୁତ ଖୁସିର ସହ କହିବି, ନେହା ମ୍ୟାଡ଼ାମ ତାଙ୍କ ଛୁଆଙ୍କ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା ହେଉନଥିଲେ,
से तांको भाषारे कथा होतले सेति मु तांको धन्यवाद देबी बाहरे रहउचंती बाहरे पढिचंती साधारणतः सेतेबेले भाषा लोप पाई जाए जेतेबेले जे बाहर को पळांती से जेतेबेले निज भाषा कहंती किंतु से आपण मान संगे मिसी जणे हेइचंती एवं आपण मान के संगे मिसी सही भाषा कहउचंती किछि भूली नांती सेति पई तांको भी धन्यवाद देबी पश्चिम बंग राष्ट्रीय शिक्षक महोदय को जे कि आपण मान के आकर्षण रे ठियासी पहुंच रघुनाथ मुर्मू को सम्मान दवा सह अर्चिक भाषा रे पाठ पढ़ाउचंती सुनि कि मु बहुत खुशी हेली एवं तांको सेति पई भी धन्यवाद देबी प्रेसिडेंट महोदय को एवं हम समस्तकर भाषा बढ़ेवा पई जो संगठन हेची से संगठन सभापति को भी मध्य धन्यवाद देबी जे समस्तकर उद्यम रही समस्तकर आशा रही समस्तकर प्रार्थना रही जे अर्चिक भाषा को आगु बढ़े मते डाकी थिबारु मु धन्यवाद दउची दक्षिण बाबू को एवं ता सहित मु आशा करूची जे जदि जति की पारिबे मते शामिल करिवे मु निश्चित भाव रे उद्यम करी समस्त को धन्यवाद दउची क्षमा मागुची मो बोर देह भल नै बो को खाइबा को दवार अछि देरी हे गलानी मते जोर रे जिबा को पड़िबो एवं ता सहित किछि आनुषंगिक कार्यक्रम विश्वविद्यालय रे करिया पड़िबो सेति पई आपण मान पाखरे क्षमा मागी मु विदाय नउची बहुत बहुत धन्यवाद।